ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ନୂଆ ବର୍ଷ, ତ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ତ ଆଜି ଆମର କେମିତି କ'ଣ ନୂଆ ବର୍ଷ ଆମେ ପାଳନ କରୁଛୁ, ଚାଲନ୍ତୁ ଦେଖିବା। ଫାଷ୍ଟରୁ ତ ଠାକୁରଙ୍କୁ ଦେଖିକି ଆଜି ଦିନ ହିଁ ହେଇଛି। ତ ଏଇଠି ଆମେ ରେଡ଼ି ହେଇଯାଇଥିଲୁ। ମୁଁ ମାନେ ଦିନରୁ ଫ୍ରେଶ୍ ହେଇକି ଟିକେ ରେଡ଼ି ହେଇଯାଇଥିଲି ହେଲ୍ପ କରିବା ପାଇଁ ସମସ୍ତଙ୍କୁ। ତ ଏଇଠି ସବୁକିଛି ରେଡ଼ି ହେଇଯାଇଥିଲା। ଆଜି କିଛିଟା ହବାର ଥିଲା ଭୋଜି, ତ ଏଇଟା ମିକ୍ସ ଭେଜ୍ ପାଇଁ ସବୁ ଜିନିଷ ଆସିଯାଇଛି, ତ ସେଇଟା କଟାକଟି ବି ସରିଯିବି ଯାଇଥିଲା। ଏଇଟା କ'ଣ ଚାଉଳ ସେମାନେ ବତୁରେଇଥିଲେ, ତ ସେଇଟା ଦେଖିବା ପରେ। ଏଇଟା ହେଉଛି ତାପରେ ସକାଳୁ ସକାଳୁ ଚାରୁ ଷ୍ଟାର୍ଟିଂ ହେଇଯାଇଥିଲା ଆମର। ଏଠି ଖୁଡ଼ି ଚା କରୁଛନ୍ତି, ମାମା ଏଠି ମ୍ୟାଗି କରୁଥିଲା ସମସ୍ତଙ୍କ ପାଇଁ ଖାଇବା ପାଇଁ, ଜଳଖିଆ କରିବା ପାଇଁ। ତ ଦେନ୍ ଏଠି ରେଡ଼ି ହେଇଯାଇଥିଲା। ତାପରେ ସମସ୍ତେ ବ୍ରେକଫାଷ୍ଟ କରିଥିଲୁ, ଯାହା ବି କିଛି ସମସ୍ତେ ଟିକେ ଟିକେ କରିଥିଲୁ। ତାପରେ ଲାଗିଯାଇଥିଲୁ କାମରେ। ଟିକେ ଛଣାଛଣି କରିବାର ଥିଲା, ତ ତାକୁ ଛାଣିକି ଏଠି ଖୁଡ଼ି ରଖିଥିଲେ। ଏପଟେ ମାମା ଛତୁ ଆଉ କୋବି କଟା ନଥିଲା, ତାକୁ କାଟୁଥିଲା ବସିକି। ତ ଏପଟେ ମୁଁ ଟିକେ ତାଙ୍କୁ ହେଲ୍ପ କରୁଥିଲି, ତ ଛାଣି ଦେଉଥିଲି ସବୁ ଜିନିଷ, ଦେଖନ୍ତୁ। ଦେନ୍ ଆଳୁ ଆଉ ଛତୁ ଥିଲା, ତାକୁ ବି ଛାଣିଥିଲୁ। ସବୁ ଜିନିଷ ଛଣାବାର ଥିଲା ନା ମିକ୍ସ ଭେଜ୍ ପାଇଁ। ତ ଦେନ୍ ତାପରେ ଆମ ଘର ପାଖରେ ଜଣେ ମାମା ଆସିଲେ, ତାଙ୍କ ନାତୁଣୀ ଏକା ମିଶିକି ଆସିଥିଲେ। ଏଠି ଟିକେ ଖେଳୁଥିଲୁ। ତାପରେ ସେ ଶୁଆ ସହିତ ଟିକେ ଖେଳୁଥିଲା। ତାପରେ ଏମିତିରେ ଖେଟପେଟ ଚାଲିଥିଲା। ତାପରେ ଏପଟେ ଖୁଡ଼ି ଆଉ ବାକି ତକ ଯାହା ଥିଲା ସବୁ ଛାଣି ଦେଇଥିଲେ। ସେ ଭିତରେ କଫି ପିଇବାର ଇଚ୍ଛା ଥିଲା, ତ ସେଥିଲାଗି କଫି ବନେଇକି ନିଜେ ନିଜେ କଫି ବନେଇଥିଲି। ତାପରେ ମୁଁ ପିଇଲି ନିଜେ ନିଜେ। ତାପରେ ଏପଟେ ରେଡ଼ି ବି ହେଇଥିଲା, ମାନେ ସବୁ କିଛି ଛଣା ଛଣି ସବୁ କିଛି ସରିଯାଇଥିଲା। ତାପରେ ଏପଟେ ମାମା ତାର ମସଲା କରୁଥିଲା ଗ୍ରାଇଣ୍ଡିଙ୍ଗ, ଦେଖୁଥିବେ। ତାପରେ ସେପଟେ ହଉ ହଉ ବାବା ଏପଟେ ଚୁଲିରେ କ୍ଷୀର ବସେଇଥିଲେ। ଦୋକାନ ପାଇଁ ପନିର ହେବାର ଥିଲା, ତ ସେ ତାଙ୍କର ସେ କରୁଥିଲେ। ତାପରେ ଏମିତି ହେଇ ହେଇ ମସଲା ବି ରେଡ଼ି ହେଇଥିଲା। ମାମା ତାର ପ୍ରିପାରେସନ୍ରେ ଲାଗି ପଡ଼ିଥିଲା ମିକ୍ସ ଭେଜ୍ ପାଇଁ ଯାହା ଯେତିକି ଦରକାର। ଆଉ ଏପଟେ ଏଇଟା ଚା ଆଉ ଥରେ ବସିଥିଲା ବୋଉ ପାଇଁ, ବୋଉ ପିଇନଥିଲା। ତ ଏମିତି ହେଇ ହେଇ ଡନ୍ ହେଇଯାଇଥିଲା, ମାନେ ତରକାରୀ ରେଡ଼ି ହେଇଯାଇଥିଲା। ତାପରେ ଥିଲା ପଲଉର ପାଳି। ତ ପଲଉ ମାମା ବି କରୁଥିଲା, ମାନେ ବାବା ସବୁବେଳେ କରନ୍ତି, ତ ବାବା ଟିକେ ବିଜି ଥିଲେ, ତ ସେଥିଲାଗି ମାମା ଏଇଟା କରୁଥିଲା। ତାପରେ ଟିକେ ଥକି ଯାଇଥିଲୁ, ତ ସେଥିଲାଗି ମୁଁ ଟିକେ ଆସିଥିଲି ଟିଭି ଦେଖିବା ପାଇଁ ବସିକିରି, ତ ଦେଖୁଥିଲି। ତାପରେ ତାପରେ ବାଇଗଣ ନଥିଲା, ବାଇଗଣ କହିକି ଆସିଲା ପରେ ବାଇଗଣ ପାଇଁ ବାଇଗଣ ଛଣା ହେଲା, ମାନେ ଦହି ବାଇଗଣ ହେବାର ଥିଲା, ତ ସେଥିଲାଗି ଦହି ବାଇଗଣ ପାଇଁ ବି। ତାପରେ ଦୋକାନରୁ କିଛି ଚଲେଇବାର ଥିଲା, ତ ଏଠି ଟୁନି ବାପା ଏଠି ଚଲଉଛି ବସିକି, ତାକୁ କାମ ହେଇଯାଇଥିଲା। ସେ ଭିତରେ ପଲଉ ବି ରେଡ଼ି ହେଇଯାଇଥିଲା। ଦେଖନ୍ତୁ କେମିତି ହେଇଛି କହିବେ। ମୋତେ ତ ବହୁତ ଭଲ ହିଁ ଦେଖାଯାଉଥିଲା। ଆମର ସେମିତି ବି ହୁଏ। ତାପରେ ଏଠି ଖାଇବା ଟାଇମ୍ ବି ହେଇଥିଲା। ଆକ୍ଚୁଆଲି ଓଭରଅଲ୍ 3:30 ହେଇଯାଇଥିଲା। ତ ଏଠି ଆମେ ସମସ୍ତେ ଏଠି ଖୁଡ଼ି ଖାଇବା ପାଇଁ ଦେଉଛନ୍ତି ବାଡ଼ିକି। ଏଠି ଦେଖନ୍ତୁ, କାନିକା, ଡାଲମା, ମିକ୍ସ ଭେଜ୍, ପାମ୍ପଡ଼, ତାପରେ ଦହି ବାଇଗଣ ହେଇଥିଲା। ତାପରେ ଏମିତି ଖାଇସାରିକି ଶୋଇ ପଡ଼ିଥିଲୁ। ଶୋଇକି ଉଠିଲା ପରେ ସେ ଯେଉଁ ଚାଉଳ ସକାଳେ ବତୁରା ହେଇଥିଲା, ତାକୁ ମାମା ସନ୍ଧ୍ୟା ଦେଇ ସାରିକି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଏଠି ପିଠା ହେବ, ମାନେ ଆରିସା ପିଠା ହେବ, ତ ସେଥିଲାଗି ସେ ପ୍ରିପାରେସନ୍ କରୁଛି। ଫୁର୍ସତ ହିଁ ନାହିଁ, ମାନେ ଏମାନଙ୍କୁ ଫୁର୍ସତ ହିଁ ନାହିଁ। ସକାଳୁ ଯେ ଆଜି ଏତେ ଯାଏଁ ସବୁ ଚାଲିଛି ଆମର ରେଡ଼ି। ନୂଆ ବର୍ଷ, ନୂଆ ବର୍ଷରେ ପିଠା ବି ତ ନହେଲେ କେମିତି ହେବ? ଆମ ଘରେ ମୋ ବୋଉର ଖ୍ୱାଇସ୍, ତ ସେଟା ବି ହେଉଛି। ସେ ଭିତରେ ବଡ଼ ଆସିଥିଲା, ତାକୁ ଚା କରିକି ଦେବା ପାଇଁ ପିଇସି କହିଥିଲା, ସେ ଆସି ଆଣିକି ଦେଉଛି। ଏମିତି ତା ସହିତ ଆମେ ଟିକେ ସମସ୍ତେ ଲାଗୁ ପିଇସି ସହିତ, ତ ସେଟା ବି ଚାଲିଛି, ଦେଖିପାରୁଥିବେ। ଏଇଠି ଓଭରଅଲ୍ ପିଠା ପାଇଁ ସବୁ ଜିନିଷ ହେଇଯାଇଥିଲା। ତାପରେ ଛାଣିବାର ଥିଲା, ତାକୁ ସେ ଛାଣୁଛି, ଦେଖନ୍ତୁ। ଏଇଟା ରେଡ଼ି ହେଇଯାଇଥିଲା ପିଠା। ଆହୁରି ବି ବହୁତ ସାରା ହେଇଛି, ତ ପିଠା ଥିଲା, ରେଡ଼ି ହେଇଯାଇଛି। ତାପରେ ଏଇ ଟୋକାକୁ ଦେଖନ୍ତୁ, ମାନେ ପାଠ ପଢ଼ିବାର ନାହିଁ, ଖାଲି ଫୋନ୍ ଦେଖିକି ସେ କ'ଣ ପାଠ ପଢ଼ୁଛି ଭଗବାନଙ୍କୁ ଜଣା। ତ ସେ ଭିତରେ ଟିକେ ଇଚ୍ଛା ଥିଲା ପୁରୀ ତରକାରୀ ଖାଇବାର ଇଚ୍ଛା ଥିଲା, ମାନେ ମୋର ଆଉ ମୋ ଭାଇର ଖ୍ୱାଇସ୍ ଥିଲା। ତ କାହିଁକିନା ସେ କାଲି ପଳେଇଯିବ, ତ ସେଥିଲାଗି ସେ ପୁରୀ ତରକାରୀ ବି ହେଲା, ମାନେ ରେଡ଼ି ହେଲା। ତାପରେ ରାତି ହେଇଯାଇଥିଲା। ଦେନ୍ ପୁରୀ ତରକାରୀ ଆମେ ଖାଇଲୁ। ଏଇଟା ତ ମୋ ପ୍ଲେଟ୍ ହିଁ ଥିଲା, କାହିଁକିନା ମୋତେ ଏମିତି ହିଁ ଭଲ ଲାଗେ। ଦେନ୍ ଏପଟେ ମାମା ଖୁଡ଼ି ଏକା ବି ଖାଇଲେ, ଆଉ ସମସ୍ତେ ଖାଇ ଦେଇଥିଲେ। ବାବା ଦାଦା ଆସିନଥିଲେ ଦୋକାନରୁ, ତ ସେମାନେ ପଛରେ ଆସିଲେ। ଇଏ ଥିଲା ଓଭରଅଲ୍ ଆମ ଘରର ନୂଆ ବର୍ଷର ସେଲିବ୍ରେସନ୍। ଆପଣମାନେ କେମିତି କ'ଣ କଲେ, ସେଇଟା ଜଣେଇବେ କମେଣ୍ଟ କରିକି। ତ ଟାଟା, good night, thank you for watching.